ତ ଅନନ୍ତ ଯୁଗ ହବ ନା ବଳଦେବ ଏଗୁଡ଼ା ଯା ସନ୍ଧି ଯୁଗ ଯୋଉଟା ସନ୍ଧି ଯୁଗଟା ଏଇ ଯେଉଁଟା ଏଇ ଯେଉଁ ସନ୍ଧି ସମୟଟା ଚାଲିଛି ଆପଣ ତ ବସିଛନ୍ତି ଏଇଠି ଅନନ୍ତ ଆସିବେ ଏଇଠି ଆସିବେ ଏଇଠିକି ଆସିବେ ମଧୁସାଗର ଗୁପ୍ତ ହୋଇବ ଅନନ୍ତ କିରତି ପ୍ରକାଶ ହବ ଏଇଟା ଲୁଚି ଯାଇଛି ମଧୁସାଗର ଆପଣ ମଧୁସାଗର ଯେଉଁ ଲୁଚି ଯାଇଛି ସେ ପୁଣି ଥରେ ଖୋଲିବ ଆପଣ ବରପଡ଼ା ପାଖରେ ଆପଣ ଗୋଟେ ଘଳିଆ ଅଛି ଆପଣ ଯେବେ ଯାଆନ୍ତି ନିମାଳ ବରପଡ଼ା କହୁଛନ୍ତି ତା ତଳେ ଠାକୁରାଣୀ ଅଛି ଗୋଟେ ଝର ଏବେ ବି ଅଛି ସେ ଝରଟା ବନ୍ଦ ହୁଏ ନା ଲୋକ କହନ୍ତି ସେଠି ଠାକୁରାଣୀ ଅଛି ଅଛି ସେଇ ସେଇ ଘାଇଟା ଭାଙ୍ଗିବ ସେଇ ଯେତେବେଳେ ଭାଙ୍ଗିବ ଯେତେବେଳେ ଡ୍ୟାମ୍ ଭାଙ୍ଗିବ ଚିତ୍ରତୋଳା ନଦୀ ଚିତ୍ରତୋଳା ନଦୀ ବରପଡ଼ା ସେ ଘାଇ ଭାଙ୍ଗିବ ଭାଙ୍ଗିବ ସେଇଟା ଠାକୁରାଣୀ ଜଗିଛି ବନ୍ଧଟାକୁ ଜଗିକି ସେ ଫେରକେ ଛାଡ଼ିଦେବ ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ ଲଢ଼େଇରେ ଆମେ ତ ଶୁଣିଛୁ ଦଳେଇ ଘାଇ ଭାଙ୍ଗିଛି ଶାଗୁଣା ଘାଇ ଭାଙ୍ଗିଛି କାଳିଆ ଘାଇ ଭାଙ୍ଗିଛି ପୁଣି ଏପଟେ ବରପଡ଼ା ଘାଇ ଭାଙ୍ଗିବ ସେଇଟା ଯେତେବେଳେ ଭାଙ୍ଗିବ ମଧୁସାଗର ଖୋଲିଯିବ।